ବଡ଼ଘାଟି ନିକଟରେ ଡକାୟତି ଯୋଜନା କରୁଥିବା ବେଳେ ମାଡ଼ି ବସିଲା ପୋଲିସ। 3 କୋଟି ଖଣ୍ଡା ସହ 7ଟି ଜୀବନ୍ତ ବୋମା ଜବତ, 5 ଜଣ ଗିରଫ। ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥ ବଡ଼ଘାଟି ନିକଟରେ ଡକାୟତି ଯୋଜନା କରୁଥିବା ବେଳେ ମାଡ଼ି ବସିଲା ପୋଲିସ। 3 କୋଟି ଖଣ୍ଡା ଓ 7ଟି ଜୀବନ୍ତ ବୋମା ଜବତ କରିବା ସହ 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଖଲିକୋଟ ଥାନା ପୋଲିସ। ମିଳିଥିବା ସୂଚନା ଯେ ଗତକାଲି ବିଳମ୍ବିତ ରାତିରେ ବଡ଼ଘାଟି ନିକଟରେ କିଛି ଯୁବକ ଡକାୟତି ଯୋଜନା କରୁଥିବାର ଖବର ପାଇ ଖଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ନେତୃତ୍ୱରେ ଥାନା ଏଏସ୍ଆଇ ଉମାଚରଣ ପ୍ରଧାନ, ହରିକୃଷ୍ଣ ସାମଲ, ସୁଜିତ ପାଣିଗ୍ରାହୀ, ଅଭିମନ୍ୟୁ ପାଣ୍ଡେ, ହବିଲଦାର ରମେଶ କୁମାର ରାଉତ, କନେଷ୍ଟବଳ ଅଜୟ କୁମାର ବେହେରା, ରମାକାନ୍ତ ନାୟକ ଓ ଅନ୍ୟ ପୋଲିସ କର୍ମଚାରୀମାନେ ବଡ଼ଘାଟି ନିକଟରେ ଚଢ଼ଉ କରି ଡକାୟତି ପାଇଁ ଯୋଜନା କରୁଥିବା 5 ଜଣ ଯୁବକଙ୍କୁ ଗିରଫ କରିଥିଲେ। ଗିରଫ ଯୁବକମାନେ ହେଲେ ଖଲିକୋଟ ଥାନା ଅନ୍ତର୍ଗତ ବାଲୁକେଶ୍ୱରପୁର ଗ୍ରାମର ବଚନ ନାହକ, ତୋଟା ଗାଁର ରୁଦ୍ର ନାହକ, ତୁଳସୀପୁର ଗ୍ରାମର ରାଜା ପାହନ ଓ ବେଗୁନାପାଡ଼ ଥାନା ସୁମୁଣ୍ଡଳ ଗାଁର ଶିପ ବାରିକ ଓ ମୁଣ୍ଡୁଳା ଗ୍ରାମର ବାବୁ ସ୍ୱାଇଁ ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ପୋଲିସ 3ଟି ଖଣ୍ଡା ଓ 7ଟି ଜୀବନ୍ତ ବୋମା ଜବତ କରିଛି। ଏ ସମ୍ପର୍କରେ ଖଲିକୋଟ ଥାନା କେସ୍ ନମ୍ବର 134/2026 ଅନୁଯାୟୀ ପୋଲିସ ମାମଲା ରୁଜୁ କରି ଆଜି ଅପରାହ୍ନରେ ଗିରଫ ହୋଇଥିବା ବଚନ ନାହକ, ରୁଦ୍ର ନାହକ, ରାଜା ପାହନ, ଶିପ ବାରିକ ଓ ବାବୁ ସ୍ୱାଇଁଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ସୂଚନା ପ୍ରଦାନ କରିଛନ୍ତି।